ଇସ୍ରାଏଲୀ ମାଛର ମିଶ୍ର ଦେଶଦ ଚାଲ ଟେଣ ଇସ୍ରାଏଲୀ ମାଛ ମିଶ୍ର ଦ ନିକ୍ୟ ହତ ଖୁଶେ ସେ ଏବେ ଗୁଲାମ ନାଥେ ଅର୍ ସେବା ଦେରେ ଦେଶକ ଦେଉ ଲାଗେ ଥେ ଯୁ କୁଛ ବି ଇସ୍ରାଏଲିଆ ମାଙ୍ଗୁ ମିଶ୍ରିଆ ସେ ତେନ ସବ କୁଛ ଦିତ ଇତେ ତାଇକି ସୋନା ଅର୍ ଚାନ୍ଦ ଅର୍ ମଙ୍ଗି ଚିଜ ଦୁଜ ଦେଶରେ କୁଛ ମାଛେ ପରମେଶ୍ୱରକେ ବିଶ୍ୱାସ କିଆ ଅର୍ ଜବେ ଇସ୍ରାଏଲୀ ମାଛ ମିଶ୍ର ଦନିକେ ତ ସେ ବି ତେନ ସିତେ ଦେବେ ଦେଶରେ ଦୌରାନ ଏକ ବାଦଲର ବଡ଼ ଖାମ୍ବା ଦେଶରେ ଗାଉଁକା ଗାଉଁକା ଚାଲା ଅର୍ ରାତ୍ରେ ସମୟ ସେ ଆଗ୍ରା ଖାମ୍ବା ମଣଗୁଆ ପରମେଶ୍ୱର ଯୁ କି ଦେଶ ବାଦଲରେ ଖାମ୍ବେଦା ଅର୍ ଆଗରେ ଖାମ୍ବେଦା ଥିଆ ସଦା ତେନ ସିତା ଥିଆ ଅର୍ ତେନିଏ ଯାତ୍ରା କରିଦେବେରି ତେନର ଅଗୁଆ କି ତେନରେ ବସ୍ ଏତଣ କରୁନଥିଉ କି ତେସ୍ ପାଛେ ଚାଲ କୁଛ ସମୟ ବାସିଏ ପ୍ରନେ ଅର୍ ତେସରେ ମାଛେ ଆପଣା ମନ ବଦଲପିଆ ସେ ଇସ୍ରାଏଲି ଦୁବାରେ ଦ ଆପଣା ଦାସ ବଣାଉଣା ଚାହୁଁଥେ ଏଇ ତାଇ ତେନେ ଇସ୍ରାଏଲି ରାପି ଛାକିଆ ସେ ପରମେଶ୍ୱର ହି ଥିଆ ଜଣିଏ ତେନରା ମନ ବଦଲା ଥିଲା ତେନିଆ ଏରୋ ଏହି ତାଇଁ କିଓ କାହିଁକି ସେ ଚାହୁଁଥିଲା କି ହର କୁଏଁ ଏଜ ଜାଣ କି ହିରନ ଦ ଅର୍ ମିଶ୍ରିୟରେ ବାଦ ଦେବତେ ଦ ସେ ପରମେଶ୍ୱର ସଦା ଶକ୍ତିଶାଳୀ ତବେ ଇସ୍ରାଏଲିଏ ମିଶ୍ରର ସେ ନାଉଦ ଦେଖ ତତେ ନ ପତା ଲାଗା କି ସେ ଫିରନରି ସେନେ ଅର୍ ସେ ଲାଲ ସମୁଦ୍ରରେ ବିଚଦେ ଫସ ଗୁଏ ସେ ହଦ ଡର ଗୁଏ ଅର୍ ରୁନ୍ଦ ଲାଗେ ଆମେ ମିଶ୍ର କାହିଁ ଛୋଡ଼ୁ ଆମେ ମର୍ନେ ଆୟ ମୁଁ ସେ ଇସ୍ରାଏଲି ଦ ବୋଲୁ କର୍ଣ୍ଣ ବନ୍ଦ କର ପରମେଶ୍ୱର ଆଜ ତୁମରି ତାଇଁ ପିଟିଗଲା ଅର୍ ତୁମ ବଚାଓଲା ତବେ ପରମେଶ୍ୱର ମୁଁ ସେ ଦ ବୋଲୁ ଇନ ମାଛ ଦ ଲାଲ ସମୁଦ୍ରରେ ଦିଅ ଆଗୁ ବଢ଼ନେ ଖ ବୋଲ ତବେ ପରମେଶ୍ୱର ଦେଶ ବାଦଲରେ ଖାମ୍ବେ ଲୟ ଇସ୍ରାଏଲି ଅର୍ ମିଶ୍ରିରେ ବି ସଦା ଛାଡ଼ପିଆ କାହିଁକି ମିଶ୍ରୀ ମାଛ ଇସ୍ରାଏଲି ନା ଦେଖସକ ପରମେଶ୍ୱର ମୁଁ ସେ ଦ ସମୁଦ୍ର ଗାଏ ଆପଣା ହାତ ବଢ଼ାଉଣେ ଖ ବୋଲ ତବେ ପରମେଶ୍ୱର ହାୱେ ପୁଏ ସମୁଦ୍ରର ଚିଜ ବାଇଁ ଅର୍ ଦାଇଁ ଓର୍ କରବାଓ ଯେଇଁ ସମୁଦ୍ର ଦ ଏକ ବାଟ ବଣଗୋ ଇସ୍ରାଏଲି ମାଛ ଆପଣେ ଦୁଇ ତରଫ ଚିଶରି ଦିବାର ସିତେ ସୁକିଜ ବିନଗେ ସମୁଦ୍ର ଦ ଓୟ ଆଗୁ ଚାଲେ ତବେ ପରମେଶ୍ୱର ତେସ୍ ବାଟ ଦା ବାଦଲ ଉବଚକୁ କାହିଁକି ମିଶ୍ରୀ ମାଛ ଇସ୍ରାଏଲି ବଚେ ଡେଉଁଦି ବେରି ଦେଖସକ ମିଶ୍ରିଏ ତେନ ପାକନେଖ ତେନରା ପିଛା କନେରା ଫେସଲା କିଆ ତବେ ତେନେ ସମୁଦ୍ରରେ ବିଚଦା ତେସ୍ ବାଟ ଦା ଇସ୍ରାଏଲି ରାପି ଛାକିଆ ପର ପରମେଶ୍ୱର ମିଶ୍ରିଓ ଡ୍ରପେ ଅର୍ ତେନରେ ରଥ ଅଟକାପେ ସେ ସୋର କରିଦେ ଲାଗେ ଭାଗ ଇସ୍ରାଏଲି ରୀତିଅଦ ପରମେଶ୍ୱର ପିଟି ଲାଗା ବାଦ ଇସ୍ରାଏଲି ସମୁଦ୍ରରେ ଦୁଜି ତରଫ ପହଞ୍ଚ ଗୁଏ ତବେ ପରମେଶ୍ୱରରେ ମୁଁ ସେ ଦ ବୋଲୁ କି ଦୁବାରେ ଦ ଚିଶକେ ହାତ ବଢ଼ାଅ ଯେବେ ମୁଁ ସେ ଏ ରୋକିଓ ତ ଚିଶ ମିଶ୍ରି ସେନେ ଗାଏ ଆ ପଡ଼ୁ ଅର୍ ବାଦେ ମିଶ୍ରି ସେନା ଡୁବଗୁ ଯେବେ ଇସ୍ରାଏଲିଏ ଦେଖୁ କି ମିଶ୍ର ମୋର ଗୁଏ ଥେ ତ ତେନେ ପରମେଶ୍ୱର ଗାଏ ବିଶ୍ୱାସ କିଆ ତେନେ ବିଶ୍ୱାସ କିଆ କି ମୂଷା ପରମେଶ୍ୱର ହୃଦୟ ଦ ଭବିଷ୍ୟ ବକ୍ତା ଥିଲା ଇସ୍ରାଏଲି ମାଛ ଏଇ ତାଇଁ ବି ହତ ଖୁସି ଥିଏ କାହିଁକି ପରମେଶ୍ୱର ସେ ମର୍ନେ ଦ ଅର୍ ଦାସଣେ ଦ ବୁଚାଉ ପିଆଥେ ଏବେ ସେ ପରମେଶ୍ୱରରେ ଆରାଧନା କର୍ନେ ଅର୍ ତେସରି ବାଦ ଚୁନେଖ ଆଜାଦ ଥେ ଇସ୍ରାଏଲି ଆପଣି ଆଜାଦି ଦ ଖୁସ ମନାଉଣେଖ ଅର୍ ପରମେଶ୍ୱରରେ ତାରିଫ କର୍ନେଖ କହିକି ତ ଗାଏ କାହିଁକି ତେନିଏ ସେ ମିଶ୍ରିୟରି ସେନେ ଦ ବୁଚାଇଥେ ପରମେଶ୍ୱର ଇସ୍ରାଏଲି ହର ସାଲ ଏକ ତେହାର ମନାଉଣେ ରାଦେଶ ଦିତା ଏଜୋ ୟାଦ କର୍ନେଖ କି କେର ପରମେଶ୍ୱର ମିଶ୍ରୀ ହରାଉଣେ ଅର୍ ତିନରେ ଦାସଣେ ଦ ଆଜାଦ କିଏ ସେ ଫସେରା ତେହାର ବୁଲାଗୁଆ ଥିଲା ତେନିଏ
ते नौ तीन जरा खुश मनाने के एक अच्छा मेमना वालिक करना था। से बुझनो थे और से बिना अखमेरी आई रोटी सी तो खानो थे। निर्गमन अध्याय 12 33 15 21 2 1 बाइबलर कहाना।